ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ ସମ୍ବିଧାନ ଉପରେ କିଛି ଇମ୍ପୋର୍ଟାନ୍ସ କଥା ଜାଣିବା। ନମ୍ବର 1 ପ୍ରଶ୍ନ, ଗଣତନ୍ତ୍ର ଦିବସ କାହାକୁ କୁହାଯାଏ? ଉତ୍ତର ହେଉଛି 26 ଜାନୁଆରୀକୁ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ସମ୍ବିଧାନ ଦିବସ କାହାକୁ କୁହାଯାଏ? ନଭେମ୍ବର 26କୁ ସମ୍ବିଧାନ ଦିବସ କୁହାଯାଏ। ନମ୍ବର 3ରେ, ଭାରତର ସମ୍ବିଧାନରେ କେତୋଟି ଧାରା ରହିଛି? ଭାରତର ସମ୍ବିଧାନରେ 470ଟି ଧାରା ରହିଛି। ନେକ୍ସଟ ପ୍ରଶ୍ନ, ଭାରତର ସମ୍ବିଧାନର ଜନକ କିଏ? ଭାରତର ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ନେକ୍ସଟ ପ୍ରଶ୍ନ, ସମ୍ବିଧାନରେ କେତୋଟି ଅନୁସୂଚୀ ରହିଛି? ଭାରତର ସମ୍ବିଧାନରେ 12ଟି ଅନୁସୂଚୀ ରହିଛି। ନେକ୍ସଟ ପ୍ରଶ୍ନ, ଭାରତର ସମ୍ବିଧାନ ଲେଖିବା ପାଇଁ କେତେ ସମୟ ଲାଗିଥିଲା? ଭାରତର ସମ୍ବିଧାନ ଲେଖିବା ପାଇଁ 2 ବର୍ଷ 11 ମାସ 8 ଦିନ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ କେତୋଟି ମୌଳିକ ଅଧିକାର ରହିଛି? ଭାରତର ସମ୍ବିଧାନରେ ଛଅଟି ମୌଳିକ ଅଧିକାର ରହିଛି।